ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଏବେକାର ମୁଖ୍ୟ ଖବର, ଆସୁଛି ଆହୁରି ଏକ ଲଘୁଚାପ। 6ରୁ ରାଜ୍ୟରେ ପୁଣି ବର୍ଷିବ ବର୍ଷା। ଆସନ୍ତା 6 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ଓ ଉତ୍ତର ଅଭ୍ୟନ୍ତରୀଣ ଅଧିକ ବର୍ଷା ହେବ ବୋଲି ଏପରି କୁହାଯାଇଛି। ଏପରିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏପରି ଆକଳନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ସୁନ୍ଦରଗଡ଼ରୁ ସମ୍ବଲପୁର ଯାଏଁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ଆସନ୍ତା 6 ତାରିଖରେ ଝାଡ଼ଖଣ୍ଡ ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଏହା ପ୍ରଭାବରେ ବର୍ଷା ଆହୁରି ବଢ଼ିବ। 6 ତାରିଖ ସନ୍ଧ୍ୟାରୁ ବର୍ଷା ବଢ଼ିବ। ପଶ୍ଚିମ ଓ ଉତ୍ତର ଅଭ୍ୟନ୍ତରରେ 8 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ଅଛି। ତେବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବଙ୍ଗୋପସାଗର ପରିଲିଖିତ ହୋଇନି ବୋଲି ସେ କହିଛନ୍ତି। ଚାଷୀଙ୍କୁ ପରାମର୍ଶ ଦେଇ ସେ କହିଛନ୍ତି, 20ରୁ 30 ଦିନ ଭିତରେ ସଅଳ ରୁଆ ଧାନର ପିଲ ସାର ପ୍ରୟୋଗ କରନ୍ତୁ। ରୁଆ ହେବାକୁ ଥିବା ଧାନରେ ଫସଫରସ୍ ଓ ପଟାସ ସାର ପକାନ୍ତୁ। ମକା ଆଣ୍ଠୁଏ ଉଚ୍ଚା ହେଲେ ଘାସ ବାଛନ୍ତୁ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଉତ୍ତର-ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭାରି ବର୍ଷା ହୋଇପାରେ। ଏହି ଲଘୁଚାପ କ୍ଷେତ୍ର ରାଜ୍ୟଠାରୁ ଦୂରରେ ଥିବାରୁ ଏହାର ବିଶେଷ ପ୍ରଭାବ ରହିବନି। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ର ଲହୁଣିପଡ଼ାରେ 90 ମିମି ବର୍ଷା ହୋଇଛି। ଟେନସାରେ 83.4 ମିମି, କଟକ ମହଙ୍ଗାରେ 78 ଓ ସୁନ୍ଦରଗଡ଼ର ବଣାଇରେ 62 ମିମି ବର୍ଷା ହୋଇଛି।